ତାହେଲେ ନାଇଁ ନାଇଁ ସବୁ ଯାହା ହେଇଛି ମନ୍ତ୍ରୀଙ୍କ କଥାରେ ହେଇଛି, ଏଣୁ ବିନା ମନ୍ତ୍ରୀଙ୍କ ଅଗ୍ରଜରେ ଆମେ କିଛି କରୁନାହିଁ, ମନ୍ତ୍ରୀଙ୍କୁ ସବୁ ଜଣେଇଛୁ। ମନ୍ତ୍ରୀ କହିଛନ୍ତି ତୁମେ ତୁରନ୍ତ କିଛି ପଇସାପତ୍ର ନେଇ ବସିଯାଅ, ନହେଲେ ତୁମକୁ ଜୀବନରେ ମାରି ଦିଆଯିବ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଚଲାଉଥିଲେ କାମାକ୍ଷନଗର କଲେଜ, ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ ଥିଲେ ମୋହରା। ମନ୍ତ୍ରୀଙ୍କ ବୋହୂ ପାଇଁ ମିଛ କହିଥିଲେ ଅଧ୍ୟକ୍ଷ, ପିଲା ଅପେକ୍ଷା କରିଥିଲେ କ୍ଲାସ୍ରେ, ହେଲେ ଜୁଲୋଜି ମ୍ୟାଡାମ୍ ଆସୁନଥିଲେ। ଦରମା ନେଇଛନ୍ତି ହେଲେ କ୍ଲାସ୍ କରିନାହାନ୍ତି ଲିପ୍ସା ପ୍ରଧାନ, ଏବେ ସୁରକ୍ଷା ମାଗୁଛନ୍ତି ଖୁଲାସା କରିଥିବା ଆର୍ଟିଆଇ କର୍ମୀ। ଖୋଲିଲା ପାୱାରଫୁଲ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପୋଲ, ହେଲେ ଖୁଲାସା କରିଥିବା କାମାକ୍ଷାନଗର ଆର୍ଟିଆଇ କର୍ମୀ ଏବେ ଭୟଭୀତ। ସେ ତାଙ୍କର ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି, ତା ସହିତ ଏହି ଅଭିଯୋଗ ଆଣିଛନ୍ତି କାମାକ୍ଷାନଗରରେ ଚାଲିଥିଲା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ରାଜ। ତାଙ୍କ ଇସାରାରେ କାମ କରୁଥିଲେ ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ, ଆଉ ମନ୍ତ୍ରୀଙ୍କ ବୋହୂଙ୍କ ପାଇଁ ମିଛ ବି କହିଲେ, ବୋହୂ ପାଇଁ ମିଛ ବି କହିଛନ୍ତି ସେତେବେଳର କଲେଜ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ। ଦେଖନ୍ତୁ ଆର୍ଟିଆଇ ତଥ୍ୟକୁ, କାମାକ୍ଷାନଗର କଲେଜର ଉତ୍ତର 2016ରେ ଲିପ୍ସା ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟରେ PhD ପାଇଁ ଯାଇଥିଲେ, ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଦସ୍ତାବିଜ କହୁଛି 2016-17ରେ ଲିପ୍ସା ପ୍ରଧାନ ନାଁରେ କେହି ଆଡମିସନ ନେଇନାହାନ୍ତି। କାମାକ୍ଷାନଗର ମହାବିଦ୍ୟାଳୟର ସୂଚନା ଅଧିକାରୀ ମୋତେ ଉତ୍ତର ଦେଇଛନ୍ତି, ଲିପ୍ସା ପ୍ରଧାନ ଜିଓଲୋଜି ବିଭାଗର ଲିପ୍ସା ପ୍ରଧାନ PhD କରିବା PhD କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି ମୁଁ ଅନୁମାନ କରୁଛି, କାରଣ ବିଭିନ୍ନ ଲୋକ ଧମକ ଫମକ ଆରମ୍ଭ କଲେଣି। ମୁଁ ଯଦି କିଛି ଭବିଷ୍ୟତରେ ମୋର ବିପଦ ଆସେ କି କିଛି ଅସୁବିଧା ହୁଏ, ସେଥିପାଇଁ ଯେଉଁମାନଙ୍କ ନାଁରେ ମୁଁ ମାଗିଛି ସେମାନେ ଦାୟୀ ରହିବେ ଏବଂ ସରକାର ଦାୟୀ ରହିବେ। ଖାଲି ମନ୍ତ୍ରୀଙ୍କ ବହୁ କଲେଜ ନ ଆସି ଦରମା ନେଇନାହାନ୍ତି, ତା ସହିତ କଲେଜରେ ରୁଷା ଫଣ୍ଡରେ ବ୍ୟାପକ ଅନିୟମିତତାର ବି ଅଭିଯୋଗ ଆସିଛି। ରୁଷା ଫଣ୍ଡରେ ଆସିଥିବା ଅର୍ଥକୁ ଅନ୍ୟ କାମରେ ଲଗାଯାଇଛି, ବିନା ଟେଣ୍ଡରରେ କ୍ଲାସରୁମ୍ କାମ ହୋଇଛି। ପୂର୍ବତନ ଅଧ୍ୟକ୍ଷ ତାଙ୍କ ପତ୍ନୀଙ୍କ ନାଁରେ ବି ଅର୍ଥ ଆତ୍ମସାତ କରିଥିବାର ହୋଇଛି ଅଭିଯୋଗ। ଏନେଇ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଟାର୍ଗେଟ କରିଛି କାମାକ୍ଷାନଗର BJP। ଛାତ୍ରମାନଙ୍କୁ ଆଗାମୀ ଦିନର ଭବିଷ୍ୟତ ଯେଉଁମାନେ ଦେଶର ସେମାନଙ୍କୁ ଗଠନ କରିବା କଥା, କିନ୍ତୁ ପାଠ ନ ପଢ଼େଇ ଯେଉଁଭଳି ଭାବରେ ପବ୍ଲିକ ମନିକୁ ନେଇ ତୁଷାରପାତ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଲୋକାୟୁକ୍ତ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କଲେଣି, ତାକୁ ଠିକ୍ ଭାବରେ ପରିଚାଳନା ଠିକ୍ ଭାବରେ ଚାଲିବା ପାଇଁ ସିଏ ବର୍ତ୍ତମାନ ଇସ୍ତଫା ଦିଅନ୍ତୁ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କଥା। ଏଇଟା ବହୁତ ନିନ୍ଦନୀୟ କଥା, କାରଣ ମନ୍ତ୍ରୀ ସିଏ ଖଣି ମନ୍ତ୍ରୀ, ଏତେ ବଡ଼ ଦୋଷ ତାଙ୍କ ବିରୁଦ୍ଧରେ ଯିବା ଏଇଟା ଠିକ୍ ନୁହଁ। ଏହାର ଉଚ୍ଚସ୍ତର ତଦନ୍ତ ହେଲେ ଜଣାପଡ଼ିବ ଯେ ଦୋଷ କ'ଣ, ବା ୟା ଭିତରେ କି ଆଉ କିଏ କିଏ ଅଛନ୍ତି, ବା କଲେଜର କର୍ତ୍ତୃପକ୍ଷ କିଏ କିଏ ଅଛନ୍ତି, ସେମାନଙ୍କ ନାଁରେ କେସ୍ ହେବା ଦରକାର, ସେମାନଙ୍କୁ ବହିଷ୍କାର କରିବା ଦରକାର। ପାୱାରଫୁଲ୍ ମନ୍ତ୍ରୀଙ୍କ ବୋହୂ ବୋଲି କ'ଣ ସବୁ ମାପ, ପିଲାଙ୍କ ଟଙ୍କାରେ ଦରମା ନେଉଛନ୍ତି ହେଲେ କ୍ଲାସ୍ କଲେ ନାହିଁ ଲିପ୍ସା ପ୍ରଧାନ, ଏବେ ଲୋକାୟୁକ୍ତଙ୍କ ତଦନ୍ତ ଉପରେ ନଜର। କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।